ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଏ ନ୍ୟୁଜ୍କୁ ସ୍ୱାଗତ କରୁଛି। ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ବାସି ରୁଟି ଖାଇବାକୁ ପସନ୍ଦ କରନ୍ତି ନାହିଁ, କାରଣ ସେମାନେ ଭାବନ୍ତି ଯେ ବାସି ରୁଟି ଖାଇବା ଦ୍ୱାରା ଆମ ଶରୀର ଅସୁସ୍ଥ ହୋଇଥାଏ। ଯଦି ଭୋଜନ 12 ଘଣ୍ଟାରୁ ଅଧିକ ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ରହିଥିବା ଖାଦ୍ୟ ଖାଉଛନ୍ତି, ତାହେଲେ ସେମାନେ ଭାବନ୍ତି ଯେ ଏହାଦ୍ୱାରା ଆମ ଶରୀର ଅସୁସ୍ଥ ହୋଇଥାଏ। ଏହାର ଅତିରିକ୍ତ ବାସି ଖାଦ୍ୟରେ ପୌଷ୍ଟିକ ତତ୍ତ୍ୱ ମାତ୍ରା ବି କମ୍ ହୋଇଥାଏ, ଯାହାର କାରଣ ଏହି ଖାଦ୍ୟକୁ ସେବନ କରିବା ଦ୍ୱାରା ତାହା ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। କିନ୍ତୁ ସବୁ ଜିନିଷରେ କ୍ଷତି ପହଞ୍ଚାଇବ ନାହିଁ। କିଛି ଖାଦ୍ୟ ବାସି ହୋଇ ଯାଇଥିବା ପରେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଏମାନଙ୍କ ଭିତରୁ ଗୋଟିଏ ହେଉଛି ବାସି ରୁଟି। ଆଜି ଆମେ ଜାଣିବା ବାସି ରୁଟିରେ କ'ଣ ସବୁ ଫାଇଦା ଅଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଗୋଟେ ଘଣ୍ଟି ଆସିବ, ତାକୁ ଦେବେ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଜି ଆମେ ଜାଣିବା ବାସି ରୁଟି ସେବନ ଦ୍ୱାରା କ'ଣ କ'ଣ ସବୁ ଫାଇଦା ରହିଛି। ପ୍ରଥମ ଫାଇଦାଟି ହେଉଛି ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିଥାଏ ବାସି ରୁଟି। ଯଦି କୌଣସି ବ୍ୟକ୍ତିର ବ୍ଲଡ଼ ପ୍ରେସର ସମସ୍ୟା ଅଛି, ତେବେ ଏହି ସ୍ଥିତିରେ ସେହି ବ୍ୟକ୍ତିଙ୍କୁ ଥଣ୍ଡା କ୍ଷୀର ସହିତ ବାସି ରୁଟି ସେବନ କରିବା ଆବଶ୍ୟକ, ଯାହାକୁ ଖାଇବା ଦ୍ୱାରା ସକାଳେ ଏହାକୁ ସେବନ କରିବେ। ଏହାଦ୍ୱାରା ଆପଣ ନିଜର ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ରହିବ। ଦ୍ୱିତୀୟଟି ହେଉଛି ପେଟ ସମ୍ବନ୍ଧିତ ସମସ୍ୟା ଦୂର ହୋଇଥାଏ। ଆଜିକାଲି ସମୟରେ ନିୟମିତ ଖାଇବା ପରିବା କାରଣରୁ ଲୋକମାନଙ୍କର ପେଟ ସମସ୍ୟା ହୋଇଥାଏ। ପେଟ ସମ୍ବନ୍ଧିତ ସମସ୍ୟା ପାଇଁ ବାସି ରୁଟି ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତୃତୀୟଟି ହେଉଛି ଦୁର୍ବଳ ଶରୀର ପାଇଁ ଲାଭଦାୟକ। ଯଦି କୌଣସି ବ୍ୟକ୍ତିର ଶରୀର ଦୁର୍ବଳ ଅଟେ, ତେବେ ତାଙ୍କୁ ବାସି ରୁଟି ଖାଇବା ଉଚିତ। ଏହାଦ୍ୱାରା ଶରୀରକୁ ମିଳିଥାଏ। ଆଶା କରୁଛୁ ଆପଣଙ୍କୁ ଟିପ୍ସଟି କେମିତି ଲାଗିଲା, ଆମ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଧନ୍ୟବାଦ।